ଜୀବନରେ ଅନେକ କିଛି ଦେଖିଛନ୍ତି। ସମୁଦ୍ର, ପାହାଡ଼, ପର୍ବତ, ଜଙ୍ଗଲ ସବୁ କିଛି ଦେଖିଛନ୍ତି। ବାକି ଥିଲା ମରୁଭୂମି ଦେଖା। ଈଶ୍ୱରଙ୍କ ଅନୁଗ୍ରହରେ ସେ ସୁଯୋଗ ମଧ୍ୟ ମିଳିଲା। ମରୁଭୂମିରେ ଜିପ୍ ରାଇଡିଂ କରି ଫେରିବା ସମୟରେ ଆକାଶରେ ଖଣ୍ଡେ ମେଘ ଦେଖାଗଲା। ଅନ୍ୟମାନେ କେହି ଭୟ କଲେ ନାହିଁ, ମାତ୍ର ବେଣୁ ବ୍ୟସ୍ତ ହୋଇପଡ଼ିଲେ, କାରଣ ମରୁଭୂମିର ଝଡ଼ ଖୁବ୍ ଭୟଙ୍କର ଓ ବର୍ଷା ମଧ୍ୟ ହୁଏ ନାହିଁ। ମରୁଭୂମିର ରାସ୍ତା ଉଚ୍ଚ ନିଚ। ଗୋଟିଏ ଝଡ଼ର ଆଘାତରେ ପାହାଡ଼ ପରି ବାଲି ସ୍ତୂପ ଗାତ ହୋଇପଡ଼ିଲା। ଜିପ୍ ଆସି ରହିଲା। ଏହି ଜାଗାରୁ ଲୋକମାନେ ଓଟ ପିଠିରେ ଚଢ଼ି ମରୁଭୂମିରେ ସୂର୍ଯ୍ୟାସ୍ତ ଦେଖିବାକୁ ଯାଆନ୍ତି। ବେଣୁ ଓ ଅନ୍ୟମାନେ ଓଟ ପିଠିରେ ନ ବସି ଓଟଟଣା ଗାଡ଼ିରେ ବସିଲେ। ନିର୍ଦ୍ଦିଷ୍ଟ ଜାଗାରେ ଓହ୍ଲାଇ ସେଠାରୁ ଚାଲିବାକୁ ପଡ଼ିବ। ଗାଡ଼ିରେ ବସି ସମସ୍ତେ ଆକାଶକୁ ଦେଖି ଘରକୁ ଫେରିବା କଥା ସ୍ଥିର କଲେ। କିଛି ବାଟ ଆଗେଇଲା